ବିଜେପି ନେତା କୁଅଁରଙ୍କ ଗୋପୂଜନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। ଘସିପୁରା ନିର୍ବାଚନ ମଣ୍ଡଳୀର ଟାଣୁଆ ବିଜେପି ନେତା, ପୂର୍ବତନ ବିଜେପି ପ୍ରାର୍ଥୀ ପୃଥିବୀରାଜ କୁଅଁର ଗତକାଲି ସନ୍ଧ୍ୟାରେ ନିଆରା ଢଙ୍ଗରେ ଗହ୍ମା ପର୍ବ ପାଳନ କରିଥିଲେ। ଜଣେ ସଚ୍ଚୋଟ ଦେଶଭକ୍ତ ଓ ଗୋରକ୍ଷକ ଭାବେ ଗାଈଗୋରୁଙ୍କୁ ପୂଜାର୍ଚ୍ଚନା ସହିତ ପରମ୍ପରା ଅନୁଯାୟୀ ଚକୁଡ଼ି ପିଠା ଖୁଆଇଥିଲେ। ହିନ୍ଦୁ ଧର୍ମରେ ଏହା ବିଧିସମ୍ମତ। ଗହ୍ମା ପର୍ବରେ ଗୋପୂଜନ କେଉଁ ପୁରାଣ କାଳରୁ ଚାଲିଆସିଛି, ଆଜିକାଲି ବହୁ ଲୋକ ଏହି ପ୍ରଥାକୁ ଭୁଲି ଆଧୁନିକ ଶୈଳୀକୁ ଆସିଗଲେଣି। ଏଣୁ ପୃଥିବୀରାଜ କୁଅଁର ସେହି ପରମ୍ପରାକୁ ମନେ ପକାଇବା ପାଇଁ ଏହି ଅଭିନବ ଉପାୟରେ ଗୋପୂଜନ ଓ ଚକୁଡ଼ି ପିଠା ଖୁଆଇବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।